এটা ଆଉ ଗୋଟେ ଡିଜାଇନ୍ ଶାଢ଼ୀ ବୁଣା ହେଇଥିଲା, ଏଇଟା ଆଜି କଟା ହେଲା। ଦେଖନ୍ତୁ ଏଇଟା ମୁହଁ, ଆଞ୍ଚଳଟା ଆମର ଓଢ଼ଣୀଟା ଦେଖନ୍ତୁ କେମିତି ହେଇଛି ଡିଜାଇନ୍। ଆଉ ଦେହଟା ଦେଖନ୍ତୁ ଅଲ୍ ବଡ଼ିଟା ଏଇଠି ଆସିବ। ଏଇଠି ଏଇଟା ସମସ୍ତଙ୍କୁ ଏଇଟା ପାଇବ। ଲୁଗାଟା ବହୁତ ଚଉଡ଼ା ଅଛି ଆଉ ଲମ୍ବା ବି ବହୁତ ଅଛି। ଦେଖନ୍ତୁ ଏଇଟା ପିଓର କଟନ୍ ବି ଅଛି, କଲର୍ ବି ଛାଡ଼ିବାର ନାହିଁ। ଦେଖନ୍ତୁ ପୁରା ଏଟା କେତେ ଲମ୍ବା ଅଛି, ଏଠି ଯେତେ ଖୋଲିଲେ ବି ସରିବାର ନାହିଁ। ଦେଖନ୍ତୁ ସରୁନାହିଁ ଏଠି, ଏଟା କାଲିଠୁ ବୁଣା ହେଇଥିଲା, ଆଜି କଟା ହେଲା ଲୁଗାଟା। ଆଉ ଯାହାର ଦରକାର ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ। ଆଉ ସ୍କ୍ରିନ୍ ଉପରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଥିରେ କଲ୍ କରନ୍ତୁ। ଆଉ ଆପଣ ପାଖକୁ ଆମେ ଏଇଟା ପିଓର କଟନ୍ ଆଉ ହ୍ୟାଣ୍ଡଲୁମ୍ ଏଇଠି ଆସିଯିବ ଏଟା ଆଞ୍ଚଳଟା। ଆଉ ଏଇଟା ଦେହଟା ଅଲ୍ ବଡ଼ି ଆସିଯିବ, ଏମିତି ଶାଢ଼ୀଟା ଆସିବ ଏଠି। ଦେଖନ୍ତୁ ଆମେ ଯେଉଁଟା ବୁଣୁଛୁ ସେଇଟା ଖୋଲିକିନି ଆପଣଙ୍କୁ ଦେଖାଉଛୁ। ଆଉ ଆମେ କିଛି ଫ୍ରଡ଼୍ ଇଏ କରୁନୁ, ଆପଣ ଏତିକି ବିଶ୍ୱାସ ରଖନ୍ତୁ। ଆମେ ଯେଉଁଟା ଇଏ କରୁଛୁ ଆମେ ସେଇଟାକୁ ଆପଣଙ୍କ ପାଖକୁ ପହଞ୍ଚାଇଛୁ। ରହୁଛୁ।